ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ମୁଗର ବରା। ଏଇ ମୁଗ ବରା ତିଆରି ପାଇଁ ଆମେ ନେଇଛେ କିଛି କଞ୍ଚା ବତୁରା ଯାଇଥିବା ମୁଗ, ଯାହାକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଭଲ ଭାବରେ ମିକ୍ସ କରିନେଲେ। ଏବେ କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ଏବେ ଆସିଗଲା ଆମର ବଟା ଯାଇଥିବା ମୁଗ। ଆମେ ଏଇଥିରେ କିଛି ବେସନ ପକାଇ ନେବା। ଦେଖନ୍ତୁ, ମୁଁ କିଛି ବେସନ ପକାଇ ନେଲି। ମୁଗ ବଟାରେ ଆମେ କିଛି ବେସନ ପକାଇ ନେଲେ। ମୁଁ ଏଠି କିଛି କଟା ଯାଇଥିବା ପିଆଜ ରଖିଛି। ଏବେ କଟା ଯାଇଥିବା ପିଆଜକୁ ପକାଇ ନେଉଛି। କିଛି କଞ୍ଚା ଲଙ୍କା ପକାଇ ନେଲି। କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେଲି। ଏଇଠି ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ଏବଂ କିଛି ମସଲା ଗୁଣ୍ଡ ମୁଁ ରଖିଛି, ସେସବୁ ମଧ୍ୟ ପକାଇ ନେଲି। ଏଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ବି ପକାଇ ନେଲି। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ତେଲଟି ଗରମ ହେଇସାରିଲା ପରେ ଆମେ ଏହାକୁ ପକାଇ ନେବା ଏବଂ ଭଲ ଭାବରେ ଛାଣି ନେବା। ଏବେ ରେଡ଼ି ହେଇଯାଇଛି ଆମର ମୁଗର ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ମଧ୍ୟ ଘରେ ଏହାକୁ ଥରେ ପରୀକ୍ଷା କରିନିଅନ୍ତୁ କେମିତି ଲାଗୁଛି।